ନୂଆପଡ଼ା ଜିଲ୍ଲା ପୁରପଲ୍ଲୀରେ ଆଜି ପୁଷ ପୂର୍ଣ୍ଣିମା ଉପଲକ୍ଷେ ପୁଷପୁନି ପର୍ବ ଉଲ୍ଲାସରେ ପାଳିତ ହୋଇଯାଇଛି। ନାବାଳକମାନେ ବିଶେଷ କରି ଛେରଛେରା ବୋଲି କହିଥାନ୍ତି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପର୍ବ ପାଳନରେ ଅନେକ ଭିନ୍ନତା ଦେଖାଯାଇଥାଏ। ସହରାଞ୍ଚଳରେ ନାବାଳକମାନେ ଦଉଡ଼ି ବାନ୍ଧି ରହାଗିରିଠାରୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଅର୍ଥ ଆଦାୟ କରିଥାନ୍ତି। ପଥିକମାନେ ମଧ୍ୟ ଅତି ସରଳତା ସହ ଚିଲର ପଇସା ବଢ଼ାଇ ଦେଇଥାନ୍ତି। ଏ ଭାବରେ ଆଦାନ ପ୍ରଦାନ ଦେଖିବାକୁ ଅନେକ ଦେଖଣାହାରୀ ରହିଥାନ୍ତି। ସେହିପରି ଗ୍ରାମାଞ୍ଚଳରେ ଏହି ପର୍ବ ପାଳନ ଭିନ୍ନ ଢଙ୍ଗ ଦେଖାଯାଇଥାଏ। ଗ୍ରାମାଞ୍ଚଳରେ ନାବାଳକମାନେ ଏକତ୍ର ଭାବରେ ଘର ଘର ବୁଲି ଅର୍ଥ ଖାଦ୍ୟ ସାମଗ୍ରୀ ମାଗିଥାନ୍ତି। ସେହିପରି ସମସ୍ତେ ସହଯୋଗ କରନ୍ତି। ବଜାରରୁ ମଧ୍ୟ ଖାଦ୍ୟ ସାମଗ୍ରୀ ମାଗି ବନଭୋଜି କରିଥାନ୍ତି। ଆଜିର ଦିନ ଶ୍ରମିକ ପ୍ରଥାର ସ୍ୱାଧୀନତା ମିଳିଥାଏ। ଗୋତି ଶ୍ରମିକ ପ୍ରଥାରେ ଆଜି ତାଙ୍କ ମୁକ୍ତି ହୋଇଥାଏ। ତେଣୁ ଏ ସ୍ୱାଧୀନତା ନେଇ ପୁଷ୍ପୁନି ପର୍ବ ପାଳିତ ହୋଇଥାଏ। ଅତି ନିଆରା ଢଙ୍ଗରେ ପାଳିତ ହୋଇଥିଲା। ବର୍ତ୍ତମାନ ଏହି ପ୍ରଥା ଓ ପରମ୍ପରା ଲୋପ ପାଇବାକୁ ବସିଲାଣି। ଗୋତି ପ୍ରଥା ସମ୍ପୂର୍ଣ୍ଣ ବନ୍ଦ ହୋଇଅଛି। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର। ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ନମସ୍କାର। ଆଜି ହେଲା ଆମର ଛେରା ପୂର୍ଣ୍ଣିର ବହୁତ ପର୍ବ ଆମର ଓଡ଼ିଶା ପଶ୍ଚିମ ଓଡ଼ିଶାନେ ଯେନ୍ ଆମର ଛେରା ପୂର୍ଣ୍ଣି ପୁଷ୍ପୁନି ପ୍ରନାନେ ମାନିକରି ବହୁତ ସୁନ୍ଦର ଭାବନେ ଛୁଆ ପିଲାମାନେ ଆମର ଯେନ୍ଟା ବି ଅଛି ଛୋଟ ଛୋଟ କୁନି କୁନି ଛୁଆମାନେ ରସି ଟାନିକିରି 2 ଟଙ୍କା ଟଙ୍କାଟେ 3 ଟଙ୍କା 5 ଟଙ୍କା ଯେନ୍ଟା ବି 10 ଟଙ୍କା ଖୁସିନେ ମାଂସନ୍ ଆଉ ସୁନ୍ଦର ଭାବନେ ଭୋଜି କରି ଏନ୍ଜୟ କରସନ୍। ଆଉ ଭୋଜି ପାନି କରି ପିଠା ମଡ଼ା ଦୁନିଆର ଭରର ସବୁ ବନେଇକରି ସବୁ ନିଜର ଘରେ ଘରେ ଖାଏସନ୍। ଭଗବାନ ଯେନ୍ଟାକି ମା ସମଲେଶ୍ୱରୀ ମା'କେ ପୂଜା କରି ଅର୍ଚ୍ଚନା କରି ବି ଖାଏସନ୍। କେତେ ଲୋକ କାଲିର ଦିନେ ଆଇଁଷ ମାଂସ ମଟନ ମାଛ ବହୁତ ଲୋକ କାଲି ଛାରଖି ବି ବାନ୍ଧସନ୍। ତ ଏଇଟା ହେଲା ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ। ଆରୁ ଇ ଜିନିଷକେ ଆମେ ସବୁ ବର୍ଷ ପାଳନ କରସୁଁ। ଆର୍ ଆଗାମୀ ଦିନେ ବି ଆମେ କରମୁ।